ସରିଲା ଲୁଚ କାଳି ଖେଳ। ପୋଲିସ ହେପାଜତରେ ସୌମ୍ୟଜିତ ମହାପାତ୍ର ଖୋଲିବ ଅନେକ କହନ ରହସ୍ୟ। ଶ୍ୱେତା କାହିଁକି କଲେ ତାଙ୍କ ଜୀବନ ଶେଷ। ବୋଧେ ପୋଲିସ ସହ ଲୁଚ କାଳି ଖେଳୁଥିଲେ ସୌମ୍ୟଜିତ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ପରିବାର ଲୋକେ ସୌମ୍ୟଜିତଙ୍କ ବିରୋଧରେ ଅଭିଯୋଗ କରିବା ପରେ ନା ସୌମ୍ୟଜିତ ଧରାଛୁଆଁ ଦେଉଥିଲେ ନା ତାଙ୍କ ପରିବାର ଲୋକେ କିଛି ପ୍ରତିକ୍ରିୟା ଦେଉଥିଲେ। ହେଲେ ଏବେ ସୌମ୍ୟଜିତ ପୋଲିସ ହେପାଜତରେ ଥିବା ନେଇ ଖୋଦ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେଦିନ ଏମିତି କ'ଣ ହେଲା ଯେ ଶ୍ୱେତା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? କାହିଁକି ଶ୍ୱେତାଙ୍କୁ ତାଙ୍କ ଜୀବନରୁ ଦୂରେଇ ଦେବାକୁ ଚାହୁଁଥିଲେ ସୌମ୍ୟଜିତ? ଆତ୍ମହତ୍ୟା ପୂର୍ବରୁ ଦୁହିଁଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହୋଇଥିଲା କି? ଦୁଇ ପରିବାର ଭିତରେ କିଛି ତିକ୍ତତା ଥିଲା କି? ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖି ସୌମ୍ୟଜିତ ବ୍ଲାକମେଲ କରୁଥିଲେ କି? ଏଭଳି ଅନେକ ସମାହିତ ପ୍ରଶ୍ନ ରହିଥିବା ବେଳେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବ ଚନ୍ଦ୍ରଶେଖରପୁର ପୋଲିସ। ଏହାସହ ଡିସିପି ପ୍ରତୀକ ସିଂ ମଧ୍ୟ ଚନ୍ଦ୍ରଶେଖରପୁର ଥାନାକୁ ପହଞ୍ଚି ସାରିଛନ୍ତି। ତେବେ ପୂର୍ବରୁ ଘଟଣାର ତଦନ୍ତ ପରେ ଅନେକ କଥା ସାମ୍ନାକୁ ଆସିଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶ୍ୱେତା ସୌମ୍ୟଙ୍କୁ 15 ଥର କଲ୍ କରିଥିଲେ। ଏହାସହ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ ଶ୍ୱେତାଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ସୌମ୍ୟଜିତଙ୍କ ନାଁରେ 306 ଦଫା ଲଗାଇଛି। ଅନ୍ୟପଟେ ଭାଇରାଲ ଅଡିଓ କଲ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶ୍ୱେତା ଏବଂ ସୌମ୍ୟଜିତଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିଲା। ସେପଟେ ସମ୍ବଲପୁରରେ ସୌମ୍ୟଜିତଙ୍କ ପରିବାର ଲୋକେ କୁଆଡ଼େ ଫେରାର ହୋଇଯାଇଥିବା ପଡ଼ୋଶୀ ଅଭିଯୋଗ କରିଛନ୍ତି, ଯାହାର ସିସିଟିଭି ଫୁଟେଜ ଆମ ହାତରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।